ଦେଖନ୍ତୁ, ଆଜି ଆମେ ଆଡଜର୍ନମେଣ୍ଟ ମୋସନ ବିଜୁ ଜନତା ଦଳ ତରଫରୁ ଦେଇଥିଲୁ ଯେ ପୋଲାଭରମ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ସରକାର କରୁଛନ୍ତି ଗୋଦାବରୀ ନଦୀ ଉପରେ, ସେ ପ୍ରକଳ୍ପରେ କେମିତି ଓଡ଼ିଶାର ମାଲକାନଗିରି ଜିଲ୍ଲାର ହଜାର ହଜାର ପରିବାର କେମିତି ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। 236ଟି ଗାଁର 44,000ରୁ ଅଧିକ ଆଦିବାସୀ ପରିବାର ତା ଦ୍ୱାରା ବୁଡ଼ିବାକୁ ଯାଉଛନ୍ତି। ଏହି ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ଆଲୋଚନା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମାନ୍ୟବର ବାଚସ୍ପତି ଆମର ଆଡଜର୍ନମେଣ୍ଟ ମୋସନକୁ ଗ୍ରହଣ କଲେ ନାହିଁ, ଆଲୋଚନା ପାଇଁ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆମେ ପ୍ରଶ୍ନ କାଳରେ ସେ ଆଲୋଚନା କରିବା ପାଇଁ ଦାବି କଲୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରୁନାହାନ୍ତି, ମୋତେ ଲାଗୁଛି ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ସରକାର ବର୍ତ୍ତମାନର ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ଓଡ଼ିଶାର ସ୍ୱାର୍ଥ ବିଷୟରେ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର ଅସମର୍ଥ ଅଛି। ଏବଂ ପୋଲାଭରମ ଭଳି ଗୋଟେ ପ୍ରକଳ୍ପ ଯାହାକି ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଅଭିଶାପ ପାଲଟିଛି, ସେ ସମ୍ପର୍କରେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର, ରାଜ୍ୟ ସରକାର କେନ୍ଦ୍ରକୁ କହିବା ଉଚିତ, ସେ କେନ୍ଦ୍ର ଆଗରେ ଆତ୍ମସମର୍ପଣ କରିଦେଉଛନ୍ତି ଏବଂ କେନ୍ଦ୍ରକୁ କହିବା ପାଇଁ ଆଙ୍କ ଭିତରେ ସତ୍ସାହସ ନାହିଁ ଯେ ଏ ପ୍ରୋଜେକ୍ଟ, ଏଇ ପ୍ରକଳ୍ପ ଜରିଆରେ ସେ ଆନ୍ଧ୍ରର ଲାଭ ହେବ, କିନ୍ତୁ ଓଡ଼ିଶାର ଆଦିବାସୀ ପରିବାର, ହଜାର ହଜାର ଆଦିବାସୀ ଗାଁ ବୁଡ଼ିବାକୁ ଯାଉଛି। ତେଣୁ ଏ ପ୍ରସଙ୍ଗରେ ସେମାନେ ଆଲୋଚନା କରୁନାହାନ୍ତି, କରିବାକୁ ଚାହୁଁନାହାନ୍ତି। କଲେ ତାଙ୍କର ମୁଖା ଖସି ପଡ଼ିବ। ସେଥିପାଇଁ ବୋଧହୁଏ ବାଚସ୍ପତି ବର୍ତ୍ତମାନର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଲୋଚନାକୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ ଆମେ କରିଛୁ ଏବଂ ଏ ପ୍ରତିବାଦ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ବାଚସ୍ପତି ଆମକୁ ପୋଲାଭରମ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ନ ଦେବେ, ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ।